ଆପଣଙ୍କର ଯଦି ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ତେବେ ଦେଖିବେ ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥିବ, ଶରୀର ଦୁର୍ବଳ ଲାଗୁଥିବ, ଶରୀରରେ ଉର୍ଜା ଠିକ ଭାବରେ ପ୍ରକଟିତ ହେଉନଥିବ, ଆପଣଙ୍କୁ ସବୁବେଳେ ମାନ୍ଦାଳିଆ ଲାଗୁଥିବ, ଅଳସୁଆମି ଲାଗୁଥିବ। ତେବେ ଆପଣମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢାଇବା ଏବଂ ଯଦି ଥଣ୍ଡା ସମସ୍ୟା ବାରମ୍ବାର ଲାଗି ରହୁଛି, ଋତୁ ବଦଳିଲା କ୍ଷଣି ଆପଣଙ୍କ ଦେହ ଖରାପ ହେଉଛି, ଏଗୁଡ଼ିକ ପାଇଁ ଆପଣମାନେ ହୋମିଓପାଥିକର ଉପଚାର କରିପାରିବେ। ଯେମିତିକି ଇମ୍ପ୍ରୋଭାଇଟାଲ ଡ୍ରପ୍। ଏହା ଦୁଇଟି ଡ୍ରପ୍ ମିଶିକି ଆସିଥାଏ, ଇମ୍ପ୍ରୋଭାଇଟାଲ ଡ୍ରପ୍ ଏ, ଇମ୍ପ୍ରୋଭାଇଟାଲ ଡ୍ରପ୍ ବି। ତେବେ ଆପଣମାନେ ଖାଇବା ପୂର୍ବରୁ ଇମ୍ପ୍ରୋଭାଇଟାଲ ଡ୍ରପ୍ ଏ କୁ ଅଧ କପ୍ ପାଣିରେ 10ରୁ 15 ଟୋପା ସକାଳୁ, ଦ୍ୱିପହରେ, ସନ୍ଧ୍ୟା ନିଅନ୍ତୁ ଏବଂ 5 ମିନିଟ୍ ଛାଡି ପୁଣି ଇମ୍ପ୍ରୋଭାଇଟାଲ ଡ୍ରପ୍ ବି କୁ ସେଇ 10ରୁ 15 ଟୋପା ସକାଳୁ, ଦ୍ୱିପହରେ, ସନ୍ଧ୍ୟା ନିୟମିତ ଭାବରେ ନିଅନ୍ତୁ। ଦେଖିବେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ। ଏଥିସହିତ ଆପଣଙ୍କୁ ଯୋଉ ବାରମ୍ବାର ଥଣ୍ଡା ହେଉଛି କିମ୍ବା ଋତୁ ପରିବର୍ତ୍ତନ ହେଲା କ୍ଷଣି ଆପଣଙ୍କ ଦେହ ଖରାପ ରହୁଛି, ଏପରିକି ଯଦି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଠିକ ରହୁନାହିଁ, ଏସବୁ କ୍ଷେତ୍ରରେ ଏ ଔଷଧ ଆପଣଙ୍କୁ ବହୁତ ସାହାଯ୍ୟ କରିବ।